नमस्कार। मते चिन्ह पारुछन्ति? मु से मिताली मिश्र। अनेक दिन है नुआ कविता पोस्ट कर पार नथिली। मत भूली जाई ना तो मु जाने आपण माने मत भूल नथिबे। तबे आज मो परिचय मो कविता रे मु पुणी आसी नुआ कविता नहीं। कवितार शीर्षक स्वाधीनता ओ आमे। स्वाधीन भारत संतान आमे, स्वाधीन आमर चिंता, भारतीय बोली गर्व करी कहू भारत आमर माता। 300 वर्ष इंग्रेज शासन कबलित थिला देश। 300 वर्ष इंग्रेज शासन कबलित थिला देश। केते जे संग्रामी प्राण बलि देले करिलेनि अवशेष। देश मातृकार मुक्ति साधने, देश मातृकार मुक्ति साधने सभिए तेजी उठिले। केते नेतांकर मुंड गड़ीगला शेषरे स्वाधीन हेले। केते नेतांकर मुंड गड़ीगला शेषरे स्वाधीन हेले। मार कोଳରେ लोटी पड़िथिले वंदे मातरम कही। मार कोଳରେ लोटी पड़िथिले वंदे मातरम कही। निज देश निजे शासन करिबु स्वाधीन चेतना नहीं। निज देश निजे शासन करिबु स्वाधीन चेतना नहीं। केते प्रयासर सफलता फल, केते प्रयासर सफलता फल देश होइला स्वाधीन। केते प्रयासर सफलता फल देश होइला स्वाधीन। 1947 मसीहा अगस्ट 15 दिन। ସେହି ଦିନ ଠାରୁ ପାଳିତ ହେଉଛି, ସେହି ଦିନ ଠାରୁ ପାଳିତ ହେଉଛି ଏ ସ୍ୱାଧୀନତା ଦିବସ। ସେହି ଦିନ ଠାରୁ ପାଳିତ ହେଉଛି ଏ ସ୍ୱାଧୀନତା ଦିବସ। ପରାଧୀନ ନୁହେଁ ସ୍ୱାଧୀନରେ ଆମେ, ପରାଧୀନ ନୁହେଁ ସ୍ୱାଧୀନରେ ଆମେ, ଏହା ଆମର ବିଶ୍ୱାସ। ଅଗଷ୍ଟ 15 ଆସିଗଲେ ଆମେ, ଅଗଷ୍ଟ 15 ଆସିଗଲେ ଆମେ ହୋଇଯାଉ ଉତ୍ଫୁଲ୍ଲିତ। ଅଗଷ୍ଟ 15 ଆସିଗଲେ ଆମେ ହୋଇଯାଉ ଉତ୍ଫୁଲ୍ଲିତ। ତ୍ରିରଙ୍ଗାକୁ ଆମେ ସମ୍ମାନ ଦେଖାଉ ମନରେ ହୋଇ ଗର୍ବିତ। ତ୍ରିରଙ୍ଗାକୁ ଆମେ ସମ୍ମାନ ଦେଖାଉ ମନରେ ହୋଇ ଗର୍ବିତ। ତେବେ ଆମେ ଆଉ ଟିକେ ଚିନ୍ତା କରିବା, ଆମେ ପ୍ରକୃତ ସ୍ୱାଧୀନ ତ? ସତରେ ଆମେ ତ ସ୍ୱାଧୀନ ସନ୍ତାନ? ସତରେ ଆମେ ତ ସ୍ୱାଧୀନ ସନ୍ତାନ? ଗର୍ବ କରୁ ଦେଶ ପାଇଁ। ସତରେ ଆମେ ତ ସ୍ୱାଧୀନ ସନ୍ତାନ, ଗର୍ବ କରୁ ଦେଶ ପାଇଁ। ତେବେ କାହିଁ ପାଇଁ ଦେଶ ମାତୃକାର ମୁକୁଟ ଯାଉଛି ନଇଁ? ତେବେ କାହିଁ ପାଇଁ ଦେଶ ମାତୃକାର ମୁକୁଟ ଯାଉଛି ନଇଁ? ଆଜି ବି କାହିଁକି ଦେଶ କାନ୍ଦୁଅଛି, ଆଜି ବି କାହିଁକି ଦେଶ କାନ୍ଦୁଅଛି ନାରୀ ଧର୍ଷଣକୁ ନେଇ। ଆଜି ବି କାହିଁକି ଦେଶ କାନ୍ଦୁଅଛି ନାରୀ ଧର୍ଷଣକୁ ନେଇ। ବୁଦ୍ଧିଜୀବୀ କାହିଁ ନୀରବ ରହୁଛି, ପ୍ରତିବାଦ କରୁନାହିଁ? ବୁଦ୍ଧିଜୀବୀ କାହିଁ ନୀରବ ରହୁଛି, ପ୍ରତିବାଦ କରୁନାହିଁ? ସାଧାରଣ ଜାତି ଯୋଗ୍ୟତା ଥାଇ ବି, ସାଧାରଣ ଜାତି ଯୋଗ୍ୟତା ଥାଇ ବି ହେଉଅଛି ହନ୍ତସନ୍ତ। ସାଧାରଣ ଜାତି ଯୋଗ୍ୟତା ଥାଇ ବି ହେଉଅଛି ହନ୍ତସନ୍ତ। ଅଯୋଗ୍ୟ ହାତରେ ଶାସନର ଭାର, ସତେ ଆମେ ସ୍ୱାଧୀନ ତ? ଅଯୋଗ୍ୟ ହାତରେ ଶାସନର ଭାର, ସତେ ଆମେ ସ୍ୱାଧୀନ ତ? ସକାଳେ ପଖାଳ ଥରେ ଯେ ଖାଇଛି, ସକାଳେ ପଖାଳ ଥରେ ଯେ ଖାଇଛି ତା ପାଇଁ ଅଛି ଗରମ। ସକାଳେ ପଖାଳ ଥରେ ଯେ ଖାଇଛି ତା ପାଇଁ ଅଛି ଗରମ। ଯେ ଉପାସ ଅଛି ସେ ଭୋକେ ମରୁଛି, ଯେ ଉପାସ ଅଛି ସେ ଭୋକେ ମରୁଛି। ଏକି ପ୍ରକୃତ ସ୍ୱାଧୀନ? ଯୋଜନା ହେଉଛି ଗରିବ ହଟାଅ, ଯୋଜନା ହେଉଛି ଗରିବ ହଟାଅ। ଗରିବ ମରୁଛି ନୀତି। ପ୍ରତିଟି ସ୍ତରରେ ଲାଞ୍ଚ ଦିଆନିଆ, ପ୍ରତିଟି ସ୍ତରରେ ଲାଞ୍ଚ ଦିଆନିଆ। ଉଚିତ କି ଆମ ମତି? ଆମେ ତ ସଭିଏ ଜାଣୁଛନ୍ତି ସବୁ, ଆମେ ତ ସଭିଏ ଜାଣୁଛନ୍ତି ସବୁ।
टिके विचार करिबा। आमे तो सभिए जानुछंती सबू, टिके विचार करिबा। निजे जदि आमे प्रकृत स्वाधीन, निजे जदि आमे प्रकृत स्वाधीन, तेबे त्रिरंगा धरिबा। निजे जदि आमे प्रकृत स्वाधीन, तेबे त्रिरंगा धरिबा। आमे एही शपथ नबा। नमस्कार।